ପିଲାଟିକୁ ଆପଣ ଆଗରୁ ଦେଖିଥିବେ। ଯେତିକି ଗଛ ଲଗେଇଛି ଏହାର ଯୋଗଦାନ ସବୁଠୁ ଅଧିକ। ଆମ ଗ୍ରୁପର ସବୁଠୁ ଆକ୍ଟିଭ ଆଉ ମୁଖ୍ୟ ମେମ୍ବର କହିଲେ ଚଳେ ମନୋରଞ୍ଜନ। ମୋତେ ମାସେ ହେଲା କହିଲେଣି ଭାଇ ଆଉ ମୁଁ ତ ଗଛ ଦେଇପାରୁନି କି ସାହାଯ୍ୟ କରିପାରୁନି, ଆଉ ଗଛ ଲଗେଇବା ପାଇଁ ଏବେ ତ ବର୍ଷା ଦିନ ନାହିଁ, ଗଛ ସଂଗ୍ରହ କରିବାରେ ମୁଁ ତୁମକୁ ସାହାଯ୍ୟ କରିପାରୁନି, ଆଉ ବେଶୀ ବିଲ କାମରେ ଟିକେ ବ୍ୟସ୍ତ ରହିଯାଉଛି, ମୋତେ ତୁମେ ଖରାପ ଭାବୁଥିବ। ମୁଁ କହିଲି ନାଇଁରେ, ଆଉ ଖରାପ କ'ଣ ଭାବିବି, ଯଦି ତୁ ଗଛ ଦେଖିବୁ ମୋତେ କହିବୁ। ଆଉ ବିଲ କାମ କରୁ କରୁ ତାର ତାଳ ଗଛରେ ଯେତିକି ବର ଗଛ ହେଇଥିଲା ସବୁ ଦେଖିକି ନଜର କରିଥିଲା। ମୋତେ ଛୁଟିବାର ଦିନ ଫୋନ୍ କଲା କି ଅନିଲ ଭାଇ ଆସ ଗଛ ଗୁଡ଼ା ସବୁ ନେଇଯିବ। ମୁଁ କହିଲି ହଉ, ମୁଁ ବୋଧେ ଗଲେ ତାକୁ ସାହାଯ୍ୟ କରିବି, ଆଉ ଦୁଇ ଜଣ ମିଶିକି ଆଣିବୁ ଆଉ। କିନ୍ତୁ ଗଲା ପୂର୍ବରୁ ସେ ତାର ନିଜେ ସବୁ ଗଛ ଗୁଡ଼ିକୁ ଖୋଲିକି ମୋତେ ଦେଇଦେଲା। ତାର ରେଷ୍ଟ ନେବା ସମୟରେ ସେ ମୋତେ ସାହାଯ୍ୟ କଲା। କହିଲା ଭାଇ ଏବେ ତ ଗଛ ଲଗେଇବା ପରେ ମୁଁ ତୁମକୁ ସାହାଯ୍ୟ କରିପାରୁନି, ଆଗକୁ ବର୍ଷା ଦିନ ଆସୁଛି, ଗଛ ଗୁଡ଼ିକ ସଂଗ୍ରହ କରି ରଖିବା ଆଉ ଲଗେଇବା ସେତେବେଳେ, ଆଉ ସେଥିପାଇଁ ନିଜେ ସବୁ କଷ୍ଟ କରିକି ଗଛ ଗୁଡ଼ିକ ଉପାଡ଼ିକି ଦେଇଛି। ସବୁ ଗଛ ଗୁଡ଼ିକର ଚେର ଖୁବ୍ ସୁନ୍ଦର ଭାବରେ ଆସିଥିଲା। ଗୋଟିଏ ଗଛ କେବଳ ଟିକେ ଚେର ଛିଡ଼ିଥିଲା, ଯାହାକି ଆମେ ଘିକୁ ମାରି ଦେଇ ତାକୁ ଲଗେଇ ଦେଇଛୁ। ଆଉ ବାନ୍ଧିଦେଲା ମଧ୍ୟ ମୋ ଗାଡ଼ିରେ, ଯିବା ସମୟରେ ମୋତେ ସାହାଯ୍ୟ କଲା। ତାପରେ ମୁଁ ତାକୁ ଆଣି ଅଟା ଜରିରେ ମାଟି ଦେଇ ସବୁ ଗଛକୁ ଲଗେଇଦେଲି। ଏଗୁଡ଼ିକ ସଂଗୃହୀତ ହୋଇ ରହିଲା ଅନୁପଯୁକ୍ତ ସ୍ଥାନରୁ ଏବେ ଉପଯୁକ୍ତ ସ୍ଥାନକୁ ଆସିଯାଇଛି। ବର୍ତ୍ତମାନ ବର୍ଷା ଦିନକୁ ଅପେକ୍ଷା, ବର୍ଷା ଦିନ ଗଛ ଗୁଡ଼ିକ ସବୁ ନଦୀ ପଠାମାନଙ୍କରେ ଲାଗିବ। ହର ହର ମହାଦେବ।